ଦେଖନ୍ତୁ ଯେତେବେଳେ ଯେତେବେଳେ ତାଙ୍କର ସୁବିଧା ହୁଏ, ଆଜି କୁଆଡ଼େ ଗଲା କେନ୍ଦ୍ର ଅବହେଳା? କେନ୍ଦ୍ର ଅବହେଳା କଥା ତ ଆଉ କହୁନାହାନ୍ତି, କାରଣ କେନ୍ଦ୍ର ଯେତେ ଟଙ୍କା ଦେଉଛି ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ଆଜ୍ଞା, ଏଇଟା କେବଳ ତାଙ୍କର ଗୋଟେ ଘୋଷଣା, କିନ୍ତୁ ଘୋଷଣା ବାହାରେ ତଳ ସ୍ତରରେ କେତେ କାମ ହେବ ସେଇଟା ସବୁ କାମ କରି ଏହା ବି ସନ୍ଦେହାନ। କେବଳ ନିର୍ବାଚନକୁ ଆଖିରେ ରଖିକରି ଟ୍ରାଇବାଲ ଭୋଟକୁ ଆକର୍ଷିତ କରିବା ପାଇଁ ଏ ପ୍ରକାର ଘୋଷଣା ସେ କରିଛନ୍ତି, ଏହାର କିଛି ଅସର ତଳେ ପଡ଼ିବ ନାହିଁ। କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ବହୁତ ଭୟ ଆଦିବାସୀ ଭୋଟକୁ, ଏବଂ ବିଗତ ଦିନରେ ଏଇ ଆଦିବାସୀ ଭୋଟଟା ଅଧିକାଂଶ ବିଜେପି ସପକ୍ଷରେ ଥିବାରୁ ତାକୁ ପ୍ରଭାବିତ କରିବା ପାଇଁ ଏମିତି କେବଳ ଗୋଟେ ଘୋଷଣା କରୁଛନ୍ତି। ସରକାର SHG ଗ୍ରୁପକୁ ପୁରା ଦୁର୍ନୀତି ଗ୍ରସ୍ତ କରିସାରିଲେଣି। ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି। ଦେଖନ୍ତୁ, ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି। ଗୃହ ଚାଲିଥିଲା ବେଳେ ସେ କେତେବେଳେ ବମ୍ବେ ଗଲେଣି, କେତେବେଳେ ରାଉରକେଲା ଗଲେଣି, ସେ ବମ୍ବେ ରାଉରକେଲା ଯିବା ପାଇଁ ତାଙ୍କୁ ସମୟ ହେଉଛି, କିନ୍ତୁ ଗୃହକୁ ସମ୍ମାନ ଦେଇକରି ଗୃହରେ ରହିବା ଏଇଟା ସେ କେବେ ଉଚିତ ମନେ କରିନାହାନ୍ତି। ଗୃହର ନେତା ଯଦି ଗୃହକୁ ସମ୍ମାନ ଦେଉନାହିଁ, ତାହେଲେ ଗଣତନ୍ତ୍ର କେମିତି ତିଷ୍ଠିବ? ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେ ଠିକ୍ ଭାବରେ ନିର୍ବାହ କରନ୍ତି ନାହିଁ। ଦେଖନ୍ତୁ, ଯେତେବେଳେ ଯେତେବେଳେ ତାଙ୍କର ସୁବିଧା ହୁଏ, ଆଜି କୁଆଡ଼େ ଗଲା କେନ୍ଦ୍ର ଅବହେଳା? କେନ୍ଦ୍ର ଅବହେଳା କଥା ତ ଆଉ କହୁନାହାନ୍ତି, କାରଣ କେନ୍ଦ୍ର ଯେତେ ଟଙ୍କା ଦେଉଛି ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ତ କେନ୍ଦ୍ର ଅବହେଳା ଯେତେବେଳେ ସେମାନେ କଥା କହିପାରୁନାହାନ୍ତି, ଗ୍ୟାସ୍ର କଥା କହୁଛନ୍ତି, ତାପରେ ସେଥିରେ ଟ୍ୟାକ୍ସ କମେଇ ଦିଅନ୍ତୁ, ସରକାର ଶସ୍ତା ହୋଇଯିବ। ଯେଉଁଟା ଆମେ ବିଦେଶ ଉପରେ ନିର୍ଭର କରୁଛୁ ବହୁତ କିଛି କଥା, ସେଇ ଉପରେ ଅନେକଟା ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଆମେ ଆମେ ନେବୁ ଓଡ଼ିଶା ସରକାର କେତେ ଟଙ୍କା, କେତେ 3 ବର୍ଷରେ ମୁଁ ଦେଇଥିଲି ଆପଣଙ୍କୁ ବିଧାନସଭାରେ, ଯେ 3 ବର୍ଷରେ କେତେ ଟଙ୍କା ଫେରସ୍ତ ହୋଇଛି, ତା'ର ବ୍ୟବହାର ନ ହୋଇକିନା, ଏସବୁ ତ କଥା ଅଛି ନା। ଆଜି ଦେଖନ୍ତୁ, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟର ସଂଖ୍ୟା ସବୁଥିରୁ ଅଧିକ, ମାତୃମୃତ୍ୟୁ ହାର ସବୁଥିରୁ ଅଧିକ, ଶିଶୁ ମୃତ୍ୟୁ ହାର ସବୁଥିରୁ ଅଧିକ। ଓଡ଼ିଶା ତାହେଲେ ବିକାଶ କେଉଁ ଦିଗରେ କଲା? କିଆ ନରମ ଆଭିମୁଖ୍ୟ ଦେଖେଇବୁ? ନରମ ଆଭିମୁଖ୍ୟ କୌଣସି କଥା ନାହିଁ, ଆମେ ଆମର କାମରେ ଲାଗିଛୁ। ଏବଂ ଯେଉଁ ଢଙ୍ଗରେ ଯଦି ନରମ ଆକ୍ଷେପ ନରମ ଆଭିମୁଖ୍ୟ ଦେଖାଉଛୁ, ତାହେଲେ ଆମେ କ'ଣ ମାଡ଼ ଖାଆନ୍ତୁ? ଆମେ କେସ୍ ଖାଆନ୍ତୁ? ଆମେ ତ ମାଡ଼ କେସ୍ ଖାଉଛୁ ନା, ଦେଖୁଛନ୍ତି ବିନା ପୋଷାକ ଧରି ପୋଲିସମାନେ କିଭଳି ଭାବରେ ଅତ୍ୟାଚାର କରିଛନ୍ତି। ଏବଂ ଯଦି ସେମାନେ ମାରିଛନ୍ତି, ତାଙ୍କ ନାଁରେ ଯଦି FIR ହେଲା, ସେଇଟା ଗ୍ରହଣ କରୁନାହାନ୍ତି, କିନ୍ତୁ ଆମେ ଦେଇଥିବା FIR ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ତାଙ୍କ ଦେଇଥିବା FIR ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ମୁଁ ହସ୍ପିଟାଲକୁ ଯାଇଥିଲି, ଦେଖିଥିଲି ଯେ କେହି ଇଞ୍ଜୁରି ନାହିଁ, ତାଙ୍କ ଭିତରେ ଗପୁଥିଲେ ସେମାନେ, ଏବଂ ଗୋଟେ ମିଥ୍ୟା କେସ୍ ସେମାନେ ଆମର କର୍ମୀ ବୋଲେ, ଏଇଟା ତ ସଂଘର୍ଷ। କେଉଁ ଜାଗାରେ ଆମେ ସାଲିସ କଲୁ? କେଉଁ ଜାଗାରେ ନରମ ଆଭିମୁଖ୍ୟ ଦେଖେଇଲୁ? କୌଣସି ଜାଗାରେ ନରମ ଆଭିମୁଖ୍ୟ ଆମେ ଦେଖେଇଲୁ।